ମଣ୍ଡିରେ ଧାନ କିଣାଯାଇନି ହେଲେ ମିଲ୍ରେ ଧାନ ଭର୍ତ୍ତି। ଧାନ ସଂଗ୍ରହ ପାଇଁ ହାତ କାଟି ଚିଠି ଲେଖିଦେଇଥିଲେ ଖୋଦ ଜିଲ୍ଲାପାଳ। କେଡ଼ିଆ ରାଇସ୍ ମିଲ୍ ସହ ଅନ୍ୟ ଚାରିଟି ମିଲ୍କୁ ଦିଆଯାଇଥିଲା ଅନୁମତି, ଆଉ ଏହି ଚିଠି ବଳରେ ମନଇଚ୍ଛା ଧାନ କିଣି ମହଜୁଦ ରଖିଥିଲେ ରାଇସ୍ ମିଲ୍। ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, କେଡ଼ିଆ ରାଇସ୍ ମିଲ୍ରେ ମଣ୍ଡିରୁ ଧାନ ଉଠିବା ପୂର୍ବରୁ ଭର୍ତ୍ତି ହୋଇଯାଇଥିଲା ଧାନ। କେଡ଼ିଆ ରାଇସ୍ ମିଲ୍ର ଚଞ୍ଚକତା ନେଇ ପ୍ରଶ୍ନ ଉଠୁଥିଲା, ହେଲେ କନକ ନ୍ୟୁଜ୍ ହାତରେ ଲାଗିଛି ସେହି ଚିଠି, ଯେଉଁ ଚିଠିରେ ନିଜେ ଜିଲ୍ଲାପାଳ କିଛି ରାଇସ୍ ମିଲ୍ମାନଙ୍କୁ ଅତିରିକ୍ତ ସମୟରେ ମଧ୍ୟ ଧାନ ମହଜୁଦ ରଖିବା ପାଇଁ ଅନୁମତି ଦେଇଥିଲେ। ବର୍ତ୍ତମାନ ସମୟରେ ଏହି ଖବର ସାମ୍ନାକୁ ଆସିବା ପରେ ଭୁଲ ମାନିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, କିନ୍ତୁ ଚାଷୀ ହଟହଟା ହେବାର ଆଶଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦିଆଯାଇନପାରେ। ହୁଏତ ଯଦି ଏ ଖବର ଗଣମାଧ୍ୟମରେ ପ୍ରସାରିତ ହୋଇନଥାନ୍ତା ତେବେ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଚେତା ପଶିନଥାନ୍ତା। କିନ୍ତୁ ଯେତେବେଳେ କେଡ଼ିଆ ରାଇସ୍ ମିଲ୍ରେ ଧାନ ମଣ୍ଡିରେ ସଂଗ୍ରହ ହେବା ପୂର୍ବରୁ ଧାନ ଭର୍ତ୍ତି ହେବାର ଦୃଶ୍ୟ ଆସିଲା, ସେତେବେଳେ ଚଞ୍ଚକତା ନେଇ ସନ୍ଦେହ ବଢ଼ିଥିଲା। କିନ୍ତୁ ଜିଲ୍ଲାପାଳଙ୍କ ଚିଠି ଏ ଦିଗରେ ଆଉ ଏକ ଦିଗକୁ ମଧ୍ୟ ସନ୍ଦେହମୁକ୍ତ କରୁଛି। ଏଭଳି ସ୍ଥିତିରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନିଜର ଭୁଲ ସ୍ୱୀକାର କରିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଧାନରୁ ଚାଉଳ କରି ମଣ୍ଡି ମିଲ୍ଗୁଡ଼ିକ ଫେରାଇବା କଥା, ସେହି ସମୟରେ ଯଦି ଅତିରିକ୍ତ ସମୟ ମହଜୁଦ ରଖିବା ପାଇଁ ଦିଆଯାଉଛି, ଏହା ପଛରେ କାରଣ କ'ଣ? ଦେଖନ୍ତୁ ଏହି ରିପୋର୍ଟ। ବଲାଙ୍ଗୀରରେ ମଣ୍ଡିରେ ଧାନ କିଣା ହୋଇନି ହେଲେ ମିଲ୍ଗୁଡ଼ିକରେ ଧାନ ଭର୍ତ୍ତି ହୋଇଛି, ତେବେ ଏହା ପଛରେ ଯେଉଁ ଚଞ୍ଚକତା ରହିଛି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହେଉଛି ଗତ ଅକ୍ଟୋବର 25 ତାରିଖରେ ବଲାଙ୍ଗୀର ଜିଲ୍ଲାପାଳ ଦେଇଥିବା ଚିଠି। କିପରି ଷଡ଼ଯନ୍ତ୍ରର ବୁଢ଼ିଆଣୀ ଜାଲ ବୁଣା ଯାଇଥିଲା ଏହି ଚିଠିରୁ ସ୍ପଷ୍ଟ ବୁଝା ପଡୁଛି। ଧାନ ସଂଗ୍ରହ କରିବା ପାଇଁ କେଡ଼ିଆ ରାଇସ୍ ମିଲ୍କୁ ହାତ କାଟି ଅନୁମତି ପତ୍ର ଲେଖିଦେଇଥିଲେ ଜିଲ୍ଲାପାଳ। ନଭେମ୍ବର 15 ତାରିଖରେ ମଣ୍ଡି ଖୋଲା ଥିଲା ପଶ୍ଚିମ ଓଡ଼ିଶାରେ, ହେଲେ 30 ତାରିଖ ଯାଏ ଧାନ ସଂଗ୍ରହ କରିବାକୁ କେଡ଼ିଆ ରାଇସ୍ ମିଲ୍ ସମେତ 4 ରାଇସ୍ ମିଲ୍କୁ ଅନୁମତି ଦିଆଯାଇଥିଲା, ଆଉ ଏହି ଚିଠି ବଳରେ ମନ ଇଚ୍ଛା ଧାନ କିଣି ମହଜୁଦ ରଖିଛନ୍ତି ରାଇସ୍ ମିଲ୍। ବହୁତ ପରିଶ୍ରମରେ ଚାଷ କରୁଛୁଁ, ବର୍ଷ ସାରା ଖଟିକରି ପୁରା 365 ଦିନ, ତାର୍ ସତ୍ତ୍ୱେ ବି ଯେତେବେଳେ ଧାନ ଅମଲ ହେଲା ପରେ ବିକି ନେଉଛୁଁ, ସେଟା ପହେଲା ତ ସରକାର ମଣ୍ଡି ନି ଖୁଲ୍ବାର୍, ମଣ୍ଡି ଖୁଲ୍ଲେ ବି ସେ ଟୁକନ୍ ବି ଠିକ୍ସେ ନେଇ ପାଇବାର୍, ଆଉ ଯାହାର ଫଳରେ ବାଧ୍ୟ ହୋଇକରି ତାମାନେ ଦଲାଲ୍କେ ମାନେ ବେପାରୀମାନଙ୍କେ ଦେବାର ପଡ଼ୁଛି। ପ୍ୟାକ୍ସ ଏବଂ ମଣ୍ଡି ଚାଷୀମାନଙ୍କ ପାଇଁ କରାଯାଇଥିବା ବେଳେ ଏହାର ସମ୍ପୂର୍ଣ୍ଣ ଭାବେ ଅପବ୍ୟବହାର କରୁଛନ୍ତି ମିଲର୍ସଗୁଡ଼ିକ ଏବଂ ବଲାଙ୍ଗୀରର ସବୁ ମିଲର୍ସରେ ଧାନ କିଣା ପୂର୍ବରୁ ମଣ୍ଡି ଆରମ୍ଭ ହେବାରୁ ହଜାର ହଜାର ବସ୍ତା ଧାନ ଗଚ୍ଛିତ ରହିଛି, ଏବଂ ଏହି ଗଚ୍ଛିତ ଧାନ କଳାକୁ ଧଳା କରିବାରେ ସାହାଯ୍ୟ କରୁଛନ୍ତି ଜିଲ୍ଲାପାଳ ଏବଂ ସିଏସ୍ଓ। ସେପଟେ ଜିଲ୍ଲାପାଳ ତାଙ୍କର ସ୍ୱତନ୍ତ୍ର କ୍ଷମତା ବଳରେ ଧାନ କିଣିବା ପାଇଁ ଅନୁମତି ଦେଇପାରିବେ ବୋଲି ଯୁକ୍ତି ବାଢ଼ିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ, ହେଲେ 2002 ମସିହାରେ ମିଲର୍ ଧାନ କିଣିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ଅର୍ଡରକୁ ବି ସମ୍ପୂର୍ଣ୍ଣ ଅଣଦେଖା କରିଛି ଜିଲ୍ଲା ପ୍ରଶାସନ। 2016 ଗୋଟେ ମାନେ ସେ ଆଇନ ଅଛି, ପ୍ରୋଭିଜନ ଗୋଟେ ଅଛି ଯେ ଯେଉଁଟାକୁ ଆପଣଙ୍କର ଯେଉଁ କଷ୍ଟମ ମିଲିଂ ଏବଂ ଟ୍ରେଡିଂ ପ୍ରୋଭିଜନ ଅଛି, ସେଇ ପ୍ରୋଭିଜନ ବଳରେ ସେଇଟା ଦିଆହେଇଛି। କିଛି ମିଲ୍କେ ବେନିୟମ ଭାବରେ ଧାନ ଗଚ୍ଛିଥାଇ ସାରିଲାନ, ନିୟମ ମୁତାବକ ମଣ୍ଡି ଖୋଲିଲା ପରେ ସେମାନେ ଟ୍ରାନ୍ସପୋର୍ଟିଂ କରିବେ, ଟ୍ରକ୍ର ଧାନ ଯାଇକରି ମଣ୍ଡିକେ ପହଞ୍ଚିବା, କିନ୍ତୁ ସେମାନେ ଯେନ୍ ଧାନ ବି ନେଇଛନ୍ ଆମ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସେଟା ଇଲିଗାଲ୍ ଧାନ ହେ। ସରକାର ଯେନ୍ 5T କଥା କହୁଛନ୍, ସେ 5T କେତେ ଠିକ୍ ହେ ବଲାଙ୍ଗୀର ଯୋଗାଣ ବିଭାଗରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। କନକ ନ୍ୟୁଜ୍ର ତନାଘନା ପରେ ନିଜ ଭୁଲ ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ଧାନ ସଂଗ୍ରହ ଅନୁମତିକୁ ପ୍ରତ୍ୟାହାର କରାଯାଇଥିବା ଏବଂ ଏଥିଯୋଗୁଁ ହୋଇଥିବା କ୍ଷତି ଭରଣା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯଦି କୌଣସି ଗୋଟେ ହାଇକୋର୍ଟ ଅର୍ଡ଼ର ବର୍ତ୍ତମାନ ବି ଥାଏ ତେବେ ମଧ୍ୟ ଯାହା ବି କ୍ଷତି ହୋଇଛି ତାକୁ ଭରଣା କରିଦିଆଯିବ। ଯଦି ହାଇକୋର୍ଟ ଅର୍ଡ଼ର ମୋ ସାମକୁ ବି ଜାଣିଦେବେ, ମୁଁ ତାପରଠୁ ମଧ୍ୟ ପ୍ରବଳ ଖୋଜୁଛି ହାଇକୋର୍ଟ ଅର୍ଡ଼ର ମଧୁ ଚନ୍ଦ୍ରିକା ଭିତରେ ଚାଷୀ ଅଭାବୀ ବିକ୍ରି ଭଳି ପରିସ୍ଥିତିକୁ ସାମ୍ନା କରିଥିବା ବେଳେ ବିପୁଳ ପରିମାଣର କ୍ଷତି ସହିଛନ୍ତି ସରକାର। ଏବେ ପ୍ରଶ୍ନ ଉଠୁଛି ହାଇକୋର୍ଟଙ୍କ ଆଦେଶକୁ କିପରି ଅଣଦେଖା କଲା ଜିଲ୍ଲା ପ୍ରଶାସନ, ମିଲର୍କୁ ଅନୁକମ୍ପା ଦେଖାଇବା ପଛର କ'ଣ ରହିଛି ଅସଲ କାରଣ? ନିଶ୍ଚିତ ଭାବରେ ଗୋଟେ ଜିନିଷ ଦେଖାଉଛି ଯେ ସରକାର ଚାଷୀଙ୍କର କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ଆଉ ସରକାର
ଯେତେବେଳେ ଗଭର୍ଣ୍ଣମେଣ୍ଟ ହିଁ କର୍ଣ୍ଣପାତ କରୁନାହିଁ ଚାଷୀଙ୍କର କଥାକୁ, ସେଥିରେ ପ୍ରଶାସନ ବି ନିରବ ଦୃଷ୍ଟା ନିଶ୍ଚିତ ଭାବରେ ସାଜିବ। କନକ ନ୍ୟୁଜରେ ବାରମ୍ବାର ଏହି ବିଷୟରେ ଖବର ପ୍ରସାରିତ ହୋଇଛି ଏବଂ ବିଧାନସଭାରେ ପ୍ରଶ୍ନ ମଧ୍ୟ ପଡ଼ିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ନିଦ ଖୋଲୁନି ଜିଲ୍ଲା ପ୍ରଶାସନର। ମିଲରମାନେ ତାଙ୍କ ଛତ୍ରଛାୟାରେ ବର୍ତ୍ତମାନ ମଧ୍ୟ ନିଜର କଳାକାରନାମାକୁ ଧଳା କରିବାରେ ବ୍ୟସ୍ତ ରହୁଛନ୍ତି। ଅନ୍ୟପକ୍ଷରେ ଏହି ପ୍ରିୟାପ୍ରୀତିରେ ଲାଭବାନ ହେଉଛନ୍ତି ମିଲର ଏବଂ ପ୍ରଶାସନିକ ଅଧିକାରୀ, କାଙ୍ଗାଲ ହେଉଛି ଗରିବ ଚାଷୀ। ବଲାଙ୍ଗୀରୁ ଜ୍ୟୋତ୍ସ୍ନାରାୟଣ ଦାସ, କନକ ନ୍ୟୁଜ।